ନମସ୍କାର ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାର ସମସ୍ତ ହିତାଧିକାରୀଙ୍କର ପାଇଁ ଅଗଷ୍ଟ ମାସରେ ଆସିଛି ଏକ ବଡ଼ ଖବର। ରାଜ୍ୟରେ ଭତ୍ତା ପାଇବାକୁ ଅପେକ୍ଷା କରୁଥିବା ଯୋଗ୍ୟ ଲୋକଙ୍କର ଆବେଦନ ଯାଞ୍ଚକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ସୂଚନା ଅନୁସାରେ, ମଧୁବାବୁ ପେନ୍ସନ୍ ଯୋଜନାରେ ପୂର୍ବରୁ ଲକ୍ଷ ଲକ୍ଷ ହିତାଧିକାରୀ ଭତ୍ତା ପାଉଛନ୍ତି। ଅଗଷ୍ଟ ମାସରେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କ ଭତ୍ତା ଟଙ୍କା ପ୍ରଦାନ ପ୍ରକ୍ରିୟା ଚାଲିଛି। ତେବେ ପେମେଣ୍ଟ ସମୟ ଓ ଅଞ୍ଚଳ ପ୍ରକ୍ରିୟା ଅନୁସାରେ ଭିନ୍ନ ହୋଇପାରେ। ସବୁଠାରୁ ବଡ଼ ଖବର ହେଉଛି, ଅଗଷ୍ଟ ମାସରେ ବହୁ ସଂଖ୍ୟକ ପେଣ୍ଡିଂ ଆବେଦନ ଯାଞ୍ଚ ଶୀଘ୍ର ସମାପ୍ତ କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦିଆଯାଇଛି। ଏହା ଯୋଗ୍ୟ ଆବେଦନକାରୀ ଭତ୍ତା ଯୋଜନାର ସାମିଲ କରିବାରେ ସହାୟକ ହେବ। ତଥ୍ୟ ଅନୁସାରେ, 63,048ଟି ପେଣ୍ଡିଂ ଆବେଦନର ଯାଞ୍ଚ ଅଗଷ୍ଟ 18 ସୁଦ୍ଧା ସମାପ୍ତ କରିବାକୁ ନିର୍ଦ୍ଦେଶ ଥିଲା। ତେଣୁ ଯେଉଁମାନେ ଆବେଦନ କରି ଅପେକ୍ଷା କରୁଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଖବର। ମଧୁବାବୁ ପେନ୍ସନ୍ ଯୋଜନାରେ ମାଧ୍ୟମରେ ବୃଦ୍ଧା, ବୃଦ୍ଧି, ବିଧବା, ଭିନ୍ନକ୍ଷମ ଏବଂ ଅନ୍ୟ ଯୋଗ୍ୟ ଅସହାୟ ବ୍ୟକ୍ତିମାନଙ୍କୁ ସାମାଜିକ ସୁରକ୍ଷା ସହାୟତା ଦିଆଯାଏ। ଏହି ସୂଚନା ଦ୍ୱାରା ଅନେକ ପରିବାର ଆର୍ଥିକ ସହାୟତା ପାଉଛନ୍ତି। ଅଗଷ୍ଟ ମାସର ହିତାଧିକାରୀ ଭତ୍ତା ପାଇବାକୁ ବାକି ଅଛି, ସେମାନେ ଅନାବଶ୍ୟକ ଭାବରେ ଭୟଭୀତ ନ ହୋଇ ନିଜ ପେଣ୍ଡିଂ ସ୍ଥିତି ଯାଞ୍ଚ କରନ୍ତୁ। ବ୍ୟାଙ୍କ ଖାତା, ପୋଷ୍ଟ ଅଫିସ କିମ୍ବା ସ୍ଥାନୀୟ କାର୍ଯ୍ୟାଳୟରେ ତଥ୍ୟ ନେଇପାରେ। ଯେଉଁମାନେ ନାମ ପେନ୍ସନ୍ ତାଲିକାରେ ରହିଛି, ସେମାନେ ନିଜର ଆଧାର ସଂଯୋଗ, ବ୍ୟାଙ୍କ ଖାତା ଓ ଅନ୍ୟ ଆବଶ୍ୟକ ତଥ୍ୟ ସଠିକ୍ ଅଛି କି ନାହିଁ ଯାଞ୍ଚ କରିବା ଭଲ। ତଥ୍ୟରେ ସମସ୍ୟା ଥିଲେ ପେମେଣ୍ଟ ବିଳମ୍ବ ହୋଇପାରେ। ନୂଆ ଆବେଦନକାରୀମାନେ ମଧ୍ୟ ଏହି ଖବର ଉପରେ ନଜର ରଖନ୍ତୁ। ପେଣ୍ଡିଂ ଆବେଦନଗୁଡ଼ିକ ଯାଞ୍ଚ ଶେଷ ହେବା ପରେ ଯୋଗ୍ୟ ଲୋକଙ୍କ ପାଇଁ ଯୋଜନାରେ ସାମିଲ କରିବା ପାଇଁ ପଥ ସହଜ ହେବ। ଅଗଷ୍ଟ ମାସରେ ଟଙ୍କା ସମସ୍ତଙ୍କ ଖାତାରେ ଏକ ସମୟରେ ଆସିଛି ବୋଲି ଧରିନେବା ଠିକ୍ ନୁହେଁ। ପେମେଣ୍ଟ ପ୍ରକ୍ରିୟା ଓ ସ୍ଥାନୀୟ ବ୍ୟବସ୍ଥା ଅନୁସାରେ କିଛି ଲୋକଙ୍କ ଅଲଗା ସମୟରେ ଟଙ୍କା ମିଳିପାରେ। ବର୍ତ୍ତମାନ ଓଡ଼ିଶାରେ 35,75,000 ଅଧିକ ଲୋକଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅଧୀନରେ ଭତ୍ତା ପାଉଛନ୍ତି। ତେଣୁ ଏତେ ବଡ଼ ସଂଖ୍ୟକ ହିତାଧିକାରୀ ପାଇଁ ଏହି ଯୋଜନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର ଅଗଷ୍ଟ ମାସରେ ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ନିଜ ଗ୍ରାମ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ କିମ୍ବା ସମ୍ପୃକ୍ତ ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବା ସଠିକ୍ ସ୍ଥିତି ଜାଣନ୍ତୁ। ସୋସିଆଲ ମିଡ଼ିଆରେ ଆସୁଥିବା ପ୍ରତ୍ୟେକ ଖବରକୁ ବିଶ୍ୱାସ କରନ୍ତୁ ନାହିଁ। କେବଳ ସରକାରୀ ସୂଚନା ଓ ବିଶ୍ୱସ୍ତ ଖବର ମାଧ୍ୟମରୁ ପେନ୍ସନ୍ ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରନ୍ତୁ। ଭୁଲ ତଥ୍ୟ ଆପଣଙ୍କୁ ଅନାବଶ୍ୟକ ଚିନ୍ତାରେ ପକାଇପାରେ। ଆମର ଅନୁରୋଧ, ଯଦି ଆପଣଙ୍କର ଅଞ୍ଚଳରେ ଅଗଷ୍ଟ ମାସରେ ଭତ୍ତା ଟଙ୍କା ମିଳିଛି କିମ୍ବା ନାହିଁ, ତାହା କମେଣ୍ଟ ଜଣାନ୍ତୁ। ଏହି ତଥ୍ୟ ଅନ୍ୟ ହିତାଧିକାରୀଙ୍କ ମଧ୍ୟ ନିଜ ଅଞ୍ଚଳର ସ୍ଥିତି ବୁଝାଇବାରେ ସହାୟତା କରିବ। ମଧୁବାବୁ ପେନ୍ସନ୍ ଯୋଜନାରେ ସମ୍ବନ୍ଧୀୟ ଅଗଷ୍ଟ ମାସରେ ବଡ଼ ଅପଡେଟ୍ ଏହା ହିଁ। ଭତ୍ତା ପାଇବାକୁ ଯୋଗ୍ୟ ସମସ୍ତ ହିତାଧିକାରୀ ନିଜ ପେମେଣ୍ଟ ସ୍ଥିତି ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ। ତେବେ ଆପଣଙ୍କର ନାମ ମଧୁବାବୁ ପେନ୍ସନ୍ ଯୋଜନାରେ ଅଛି କି, ଅଗଷ୍ଟ ମାସ ଟଙ୍କା ଆପଣଙ୍କୁ ମିଳିଛି କି ନାହିଁ, ସେମାନେ କମେଣ୍ଟରେ ନିଜ ନିଜର ଭାବରେ ଜଣାନ୍ତୁ। ଏହି ଭିଡ଼ିଓ ସେୟାର କରି ଅନ୍ୟମାନଙ୍କ ପାଖରେ ପହଞ୍ଚନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଏଭଳି ସରକାରୀ ଯୋଜନା ଓ ଭତ୍ତା ସମ୍ବନ୍ଧୀୟ ତଥ୍ୟ ଏବଂ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ ସହିତ ଯୋଡ଼ି ରୁହନ୍ତୁ। ପରବର୍ତ୍ତୀ ଭିଡ଼ିଓକୁ ଦେଖି ପୁଣି ଦେଖାହେବ। ଧନ୍ୟବାଦ।